ଆଚ୍ଛା ଦାଦି, ସେ ଗାଈ ବିକ୍ରି କରିବା କଥା ମୁଁ ଶୁଣୁଥିଲି କି ସେ ବିକ୍ରି କରିବ ନା କିସ? ହଁ, ଗାଈଟା ମୁଁ ବିକ୍ରି କରିଦେବି ବାପ, ରଖିମିନି ଗାଈ। ଘାସ କୁଟା ଫୁଟା ଦେଇପାରୁନୁ, ମୁଁ ଗାଈ ରଖିମିନି। ସେ ବାସନ୍ତୀ ପୁଅ ତମ୍ପୁଡ଼ି ନବ କହୁଲା। କି ସେ କହିଲୁ? ବାସନ୍ତୀ ପୁଅ ତମ୍ପୁଡ଼ି? ତମ୍ପୁଡ଼ିକି ଗାଈ ଦେବାର ନାହିଁ ମୋର। ମୁଁ ଗାଈ ମୋର ବିକ୍ରି ନ ହଉ ପଛେ, ମୋର ଘର ଥାଉ ଗାଈ, ମୁଁ ତାକୁ ଗାଈ ଦେମିନି। ତା କଥା କହନି, ତୁ ଯାନା, ତୁ ମୋ ମୁଣ୍ଡ ଖରାପ କରନି, ତୁ ଯାନା, ଯାନା, ଯା ଯା। 7000 ଟଙ୍କାରେ ଆଉ ଗାଈ ଅଛି? ତମ୍ପୁଡ଼ି କହୁଛି ମୋତେ 7000 ଟଙ୍କାରେ ଗାଈ ଦିଅ। ଟଙ୍କା 15,000 ଦବ କହୁଥିଲା। ତାର ଗାଈ ବିକିନେ କେତେ, ନ ବିକିନେ କେତେ? ଏ ଛୁଆ ଛୁଆ, ଶୁଣ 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 ବବ, ଇଏ ଗୋଟେ କାମ କରୁଛୁ, ତୋ କମିଶନ ମୁଁ 500 ଟଙ୍କା ରଖିଦେଉଛି, ବୁଝିଲୁ ନା? ତୁ ଖାଲି 14,500ର ସେ ଗାଈଟାକୁ ବିକ୍ରି କରିଦେ ତ, ବୁଝିଲୁ? ଆଉ ଇଏ କଥା ହେଉଛି କି, ଶୁଣ, ତମ୍ପୁଡ଼ିକି ହିଁ ଗାଈ ଦେମି, ଆଉ କାହାରିକି ମୁଁ ଗାଈ ଦେମିନି। ଏଥର କହୁନୁ, ପଳା ପଳା। ନା ବାପ, ତତେ ଅଛି ଆମ ଛୁଆ ଯେ। ଏ ଭଲ ମନ୍ଦ ହେନେ ହେଲା, ପିଠାପଣା ହେନେ, ଏଇ ଯେ ତାଳ ସମୟ ଆସିଗଲା, ଏଇ ପିଠାପଣା ହବ ତ। କାକି କହିକି ମୁଁ ଡାକା କରିମି ନା ତତେ? ଖାଇବୁ ଖାଇବୁ, ଯା ଯା ବାପ, ଟିକେ ହଟେଇ ଦେ, ହଟେଇ ଦେ। ଦାଦି, ରହୁଛି। ହଁ, ଇଏ ବୁଦ୍ଧିମାନ ଯଦି ହବ, ଏଇଭଳିଆ କାମ କରତେ ହବ। କେତେବେଳେ ବାପରେ ବାପରେ ଆଉ କେତେବେଳେ